তাতে সমস্যে নিজে দেখিবা সৈতে নিজ নিজ চাং মানুহক মতে ভিডিঅ' টিয়াৰ কৰি দিয়ে যাওঁ কিমান পাখে এই কোৱশ্চন আনচৰ গুড়িক পহি পাৰিব কৰিবি ষ্টাৰ্ট কৰিব দেখা আমাৰ চবজেক্টিভৰ এই প্ৰশ্ন আমি ডিছকচন কৰিব এই পিলা মানে প্ৰথমে কৈদে পিলা মানে এই আমাৰ এক নম্বৰ আৰু দুই নম্বৰৰ প্ৰশ্ন মানে যোনগুক আমাৰ ৰখ एक नंबर प्रश्न रही कं दीर्घ उत्तरमूळकर प्रश्न तर शहेटी शब्दमध्ये लिख्यापीची प्रथमे आईर प्रश्न देख्या कण देला ना जाती जीवनर विकास निमित्त के गुणगुडिकेऊ गुणगुडिकर आवश्यकता रचची दृष्टा सहित आलोचना आलोचना कर समूह दृष्टि प्रबंध अवलंबनने लेखक आभिमुख्य प्रतिपादन कर करुई जाक प्रश्न भीती पिने दुटा जा उत्तर दे दोची तुम्ही जोटा सुविधा लागव तुम्ही दुटा जाक भरून जेकोणी गोष्ट तुम्ही कर बुजिला तर देख्या ত প্ৰথম প্ৰশ্নৰ উত্তৰ দেখিব তাৰপৰা দ্বিতীয়টোৱে দেখিব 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 পিনে দেখ এই পেলাই এইটো হ'ল প্ৰশ্নটি উত্তৰ এইটো আৰম্ভ কৰিব লিখিব ক' লেখিব আধুনিক ওড়িশাৰ নৱনিৰ্মান ভাৱেৰে উৎকল গৌৰৱ মধুসূদন দাসৰ অৱদান বিচেষ অবিস্মৰণীয় মাটি মনীষ ভাষা কোনো প্ৰাণ ভৰি ভাল পাওঁ সাহিত্যৰ উন্নতি বিধান সৈতে ଜାତୀୟ ଜୀବନକୁ ସମୃଦ୍ଧ କରିବା ନିମିତ୍ତ ତାଙ୍କର ପ୍ରଚେଷ୍ଟା ଥିଲା ଗଭୀର ପ୍ରଭାବଶାଳୀ ଆଲୋଚ୍ୟ ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକ ଜାତୀୟ ଜୀବନର ବିକାଶ ନିମିତ୍ତ ଯେଉଁସବୁ ଗୁଣଗୁଡ଼ିକ ଆବଶ୍ୟକତା ରହିଛି ତହିଁର ବର୍ଣ୍ଣନା କରିଛନ୍ତି ନେକ୍ସଟ୍ ଲେଖିବ ଦେଖ ପ୍ରାବନ୍ଧିକଙ୍କ ମତରେ ଜାତିଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମିତ୍ତ ଜାତୀୟ ଜୀବନ ଏକାନ୍ତ ଆବଶ୍ୟକ ଏଥିନିମିତ୍ତ ବ୍ୟକ୍ତିଗତ ଜୀବନକୁ ଦୂରେଇ ରଖି ଆମର ଚତୁଃପାର୍ଶ୍ୱରେ ଥିବା ଜାତି ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଧର୍ମ ହେବା ଆବଶ୍ୟକ କାରଣ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ ଜାତୀୟ ଜୀବନର ବିକାଶ ନିମିତ୍ତ ଏକ ବିଶେଷ ଗୁଣ ହେଉଛି ବ୍ୟକ୍ତିଗତ ଅସଦ୍ଭାବ ସତ୍ତ୍ୱେ ଜାତୀୟ ଅନୁଷ୍ଠାନର ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଏହାଦ୍ୱାରା ଜାତୀୟ ଜୀବନ ଟେକ ରହିବ ଏ ସମ୍ପର୍କରେ ଏକ ବଳିଷ୍ଠ ଉଦାହରଣ ଦେଇ ପ୍ରାବନ୍ଧିକ ଜଳର ଜାତୀୟ ଗୁଣତାକୁ ବର୍ଣ୍ଣନା କରିଛନ୍ତି ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼ି ଏକତ୍ରିତ ହୋଇ ପ୍ରଥମେ ଜଳଧାର ରୂପେ ତଳକୁ ବହିଯାଏ ଏହାପରେ ନାଳ ଓ ନଈରେ ପରିଣତ ହୋଇ ଶେଷରେ ସମୁଦ୍ରରେ ପଡ଼େ ସବୁ ସ୍ଥଳରେ ସବୁ ଅବସ୍ଥାରେ ସେ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନରେ ଜୀବନର ଟେକ ରଖେ ଜାତୀୟ ଜୀବନର ବିକାଶ ନିମିତ୍ତ ସବୁ ଅବସ୍ଥାରେ ସବୁ କାଳରେ ଓ ସବୁ ସ୍ଥାନରେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଭଳି ସୁଗୁଣର ଆବଶ୍ୟକତା ରହିଛି କୌଣସି କାର୍ଯ୍ୟ ଦ୍ୱାରା ଯେପରି ଜାତିର ନିନ୍ଦା ନ ହୁଏ ସେଭଳି କାର୍ଯ୍ୟ କରିବା ବାଛନୀୟ ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ହିଁ ତହିଁର ସୁଫଳ ଭୋଗିବେ ଏ ବିଷୟରେ ପ୍ରାବନ୍ଧିକ ଜାପାନ ଜାତିର ଦୃଷ୍ଟାନ୍ତ ଦେଇଛନ୍ତି ନେକ୍ସଟ ହେଲା କ'ଣ ନା ଜାତୀୟ ଜୀବନ ପ୍ରତିଷ୍ଠା ନିମିତ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମିତ୍ତ ବଳି ଦେବାକୁ ପଡ଼ିବ ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି ଏଥିରେ ପ୍ରମାଣ ପାଇଁ ସାଧାରଣ କୁକୁର ଓ ଡାହାଳ କୁକୁର ଦୃଷ୍ଟାନ୍ତ ଦେଇଛନ୍ତି ସାଧାରଣ କୁକୁରଟି ବିଲୁଆ ଖିଙ୍କାରିବାରେ ଲାଙ୍ଗୁଳ ଜାକି ଲାଙ୍ଗୁଳ ଯାକି ଦେଉଥିବା ବେଳେ ଡାହାଳ କୁକୁର ବାଘ ସହିତ ଆକ୍ରମଣରେ ମନୋବୃତ୍ତି ରଖି ତା ଜାତିର ଦାମ୍ ତଥା ସାହସିକତା ପ୍ରମାଣ ଦିଏ ତାପରେ ନେକ୍ସଟ ଲେଖିବ କ'ଣ ନା ଜାତୀୟ ଜୀବନର ବିକାଶରେ ଏକ ବିଶେଷ ଗୁଣ ହେଉଛି ସବୁଠାରେ ଦୋଷ ତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କରିବା ବୁଝିଗଲା ଏତିକି ଥିଲା ଏଇ ପ୍ରଶ୍ନର ଉତ୍ତର ତାର କିମ୍ବାରୁ ପ୍ରଶ୍ନର ଉତ୍ତର ଦେଖିବା ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର ଦେଖ କ'ଣ ଲେଖିବ ନା ପ୍ରାବନ୍ଧିକ ଡକ୍ଟର ସଦାଶିବ ମିଶ୍ର ଓଡ଼ିଆ ସାହିତ୍ୟ ସାଧନା କ୍ଷେତ୍ରରେ ଜଣେ ଅବିସ୍ମରଣୀୟ ପ୍ରତିଭା ସମୂହ ଦୃଷ୍ଟି ପ୍ରବନ୍ଧଟି ତାଙ୍କର ଏକ ଚିନ୍ତାମୂଳକ ସୃଷ୍ଟି ଯେକୌଣସି ବିଚାରଧାରା ବା ଯୋଜନା ସମୂହକୁ ଦୃଷ୍ଟିରେ ରଖି କାର୍ଯ୍ୟ କଲେ କିଭଳି ତାହା ସମୂହିତ ସମୂହହିତ ସାଧକ ହୋଇଥାଏ ତାହା ହିଁ ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ବ୍ୟକ୍ତି ଜୀବନରେ ଅନାସକ୍ତ ଓ ସମଷ୍ଟି ପ୍ରତି ଉଦାର ମାନସିକତା ହେଉଛି ସମୂହ ଦୃଷ୍ଟିର ମୂଳତତ୍ଵ ସମୂହର ହିତବାଧ ହେଉଛି ଏହି ଆଦର୍ଶର ଭିତ୍ତିଭୂମି ଶ୍ରୀମଦ୍ ଭଗବଦ୍ ଗୀତାରେ କର୍ମଯୋଗ ପ୍ରମାଣ କରେ କି କର୍ମଣେଇବ ହିଁ ସିଦ୍ଧେ ସଂସିଦ୍ଧି ମାସ୍ତିତା ଜନକାଦୟ ଅର୍ଥାତ୍ ଜନଗାଦୀ ମହାତ୍ମାମାନେ କର୍ମ ଦ୍ୱାରା ସିଦ୍ଧି ଲାଭ କରିଛନ୍ତି କିନ୍ତୁ ସେ କର୍ମର ସ୍ୱରୂପ ହେଉଛି କର୍ମବୋଧର କର୍ମ ଜନମଙ୍ଗଳ ସମାଜ କଲ୍ୟାଣ ଏବଂ ବ୍ୟକ୍ତିଗତ ଅନାଶକ୍ତି ଭିତରେ ଏହା ଅଭିମନ୍ତ୍ରିତ ନେକ୍ସଟ ଲେଖିବ କ'ଣ ନା ବ୍ୟକ୍ତିଗତ ଅନାଶକ୍ତି ମଧ୍ୟରେ କର୍ମ ସମ୍ପାଦନ କରିବା ଯଦି ନିଷ୍କାମ କର୍ମ ହୁଏ ତେବେ ଏହି ଅନାଶକ୍ତି ଭାବ ଦ୍ୱାରା କର୍ମ ପ୍ରେରଣା ସମ୍ଭବ ହୋଇନପାରେ କାରଣ ବହୁ ପ୍ରାଚୀନ ପରମ୍ପରା ମଧ୍ୟରେ ପରମ୍ପରାରୁ ମଧ୍ୟ ସାଧନାର ତପସ୍ୟାରେ କର୍ମ ପ୍ରେରଣା ମୂଳରେ କାମନା ସିଦ୍ଧି ଲାଭର ଆକାଂକ୍ଷା ଥିଲା ତଥାପି ଏହା ଥିଲା ସମାଜ ପ୍ରତି ଦାୟିତ୍ୱବୋଧ ମୂଳକ ଦୀର୍ଘ ଦୁଇଶହ ବର୍ଷ ମଧ୍ୟରେ ଶିଳ୍ପ ବାଣିଜ୍ୟର ଉନ୍ନତି ଅଗ୍ରଗତି ଏସବୁ ଭିତରେ ମଧ୍ୟ ଜନସମାଜ ବ୍ୟକ୍ତି କ୍ଷମତା ସର୍ବସ୍ୱ ଅଶାନ୍ତ ଓ ସଂଘର୍ଷମୟ ହୋଇଉଠିଥିଲା ଯେଉଁଥିପାଇଁକି ସତ୍ୟ ଓ ଅହିଂସାକୁ ମୂଳ ଆଧାର କରି ଗୀତା ଏବଂ ବାଇବେଲ ରୁଷିଆର ଟଲଷ୍ଟୟ ଇଣ୍ଡ ଇଂଲଣ୍ଡର ରସ୍କିନ୍ ଏବଂ ଫ୍ରାନ୍ସର ଥୋରିଓ ଥୋରିଓଙ୍କ ଲେଖାରେ से जीवन र दर्शन ए दर्शन समूह जीवन प्रति भिन्न एक दृष्टिभङ्गी आनिदेला जहाँफल से प्रतिष्ठा कले नासीत्व बा ट्रस्टीशिप तापर नेक्स्ट ना नेक्सट लेखेको कैश चालिस मसहा अगष्ट हरिजन पत्रकारिकै गोटी संख्यारे को उपस्थित कले कारण तांकर तर चिन्ताधारा थामाज भित विभिन्न व्यक्तिको मध्य विभिन्न गोष्ठी मध्य आय ए सम्पदर उत्कट तारतम्य रहिले समाज भी भी पारिबा नाही নেক্সট লিখিব কণ তেণু সাম্যবাদ এক সমূহ মংগল বিধান পাই ধনী শিল্পপতি মানৰ উদ্বৃত্ত লাভাংশক সমাজ হিত প্ৰয়োগ কৰিব নিমিত্ত এই তত্বটি উপস্থাপন কলে গান্ধীজীৰ অহিংসানীতি অনুযায়ী ধনদা মানে স্বতঃ প্ৰৱত হৈ নাচিত্ব বৰণ কৰি নেবা হ'ল এৰ মূলত্ব ଗାନ୍ଧିଜୀ ତାଙ୍କର କର୍ମଯୋଗରେ ନାଶିବାଦରେ ଦେଇଥିଲେ ଏକ ସମୂହ ଦୃଷ୍ଟି ଦେଇଥିଲେ କି ରାଜର୍ଶ୍ରୀ ଜନକଙ୍କର ତୀକ୍ଷ୍ଣ ଖଡ଼ଗର ଚେତନା ସେ ଦୃଷ୍ଟିକୁ ଶୀତଳ ଭଣ୍ଡାରରେ ନିକ୍ଷେପ କରିଦିଆଗଲା ନେକ୍ସଟ ଲେଖିବ ଗାନ୍ଧିଜୀ ସ୍ୱାଧୀନତା ସଂଗ୍ରାମ ଚାଲୁ ରଖିଥିଲାବେଳେ ସ୍ୱାଧୀନତା ବା ସଂଗ୍ରାମୀମାନଙ୍କର ଯେଉଁ ସମୂହ ଦୃଷ୍ଟି ଥିଲା ତାହା ପରିବର୍ତ୍ତନ ହୋଇ ସ୍ୱାର୍ଥ ଦୃଷ୍ଟିରେ ପରିଣତ ହୋଇଥିବା ଗାନ୍ଧି ହିଁ ଲକ୍ଷ୍ୟ କରିଥିଲେ ତାଙ୍କ ପରିକଳ୍ପନାର ସମାଜ ପାଇଁ ଆତ୍ମସର୍ଗ ସମାଜ ଦୃଷ୍ଟି ଲିଭେଇ ଯାଇଛି ଆଜି ଆତ୍ମସେବା ଦୃଷ୍ଟିଭଙ୍ଗୀ ପ୍ରତି ସମୂହ ଦୃଷ୍ଟିଭଙ୍ଗୀ ମୂଳରେ କୁଠାରଘାତ କରୁଛି ଏହି ସ୍ୱାର୍ଥବୋଧ ସମଷ୍ଟି ବୋଧର ଚେତନାକୁ ବିଲୁପ୍ତ କରିଛି ଫଳରେ ଦେଖାଦେଇଛି କି ସାମାଜିକ ସଙ୍କଟ ଏହା ହିଁ ଉକ୍ତ ପ୍ରବନ୍ଧର ଆତ୍ମବାଣୀ ଓ ପ୍ରାବନ୍ଧୀଙ୍କର ପ୍ରବନ୍ଧାଭିମୁଖ୍ୟ ବୁଝି ହେଲା ବାସ୍ ଏତିକି ତୁମେମାନେ ଲେଖିଦେବ ନେକ୍ସଟ୍ ଦେଖିବା ଏକ ନମ୍ବର ଏର ପ୍ରଶ୍ନ ଗଲା ଏକ ନମ୍ବର ବିର ପ୍ରଶ୍ନ ଏକ ନମ୍ବର ସେକେଣ୍ଡ ଏର ପ୍ରଶ୍ନ କ'ଣ ଦେଲା ଦେଖ पठित पद्म कविता अनुसरणले कविको भक्ति भाव परिचय दियो तर किम्बार रवि राधामोहन गडनायक जन आगामी जुगर द्रष्टा प्रमाणकर त यति जाकर आन्सर म तार आन्सर पहिला म या पढुना पढि बहुत टाइम टेकिंग हाम बहुत लङ है भिडियो त समेवासी या भनौँ धेरै धेरै भिडियो पज गरि नचेत এইটো তুমি মানে কণ কৰিব নহ'লে ভিডিঅ'টো তুমি মানে ক' কৰ এই অধা অধা তুমি মানে স্ক্ৰীন চট কৰি নি বুজিহে ফাৰ্ষ্ট এইটো এই কৰি নি স্ক্ৰিনট নচত তুমি মানে ভিডিঅ'কু টিকে পজ কৰি লেখি নি বুজিহে এতিকি বাছ তাৰপৰা নেক্সট দেখ বুজিহে এতিয়ক লেখি নে তাৰপৰা নেক্সট দেখা নেক্সট দেখা एति की बास एति की तार आंसर बुझी है आउ थे मत मुझ देखी समस्ते लेखी ये नेक्स्ट है देख एट रेक पर्यटन बुझी तापर नेक्स्ट प्रश्न तार जो किम्बार जो प्रश्नटी थी देखा से प्रश्नटी देख ये लिखा आरंभ कर प्रश्न देख येखिनिय प्रथम भिड को टीके पज करेखि पे तापर नेक्स्ट देख तापर नेक्स्ट तापर नेक्स्ट जीवा एति की नेक्ट देख ए थिला कौन ना एक नंबर सेकेंड आई तो सेकेंड आई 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 तो तार दुईटा जाक प्रश्नर उत्तर नेक्स्ट देखा दुई नंबर प्रश्न देखो

ପ୍ରଥମ ପ୍ରଶ୍ନଟି ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ଦେଖ ପ୍ରଥମେ ଲେଖିବ କ'ଣ କି ଭାଷାର ଡଡ ଡ ଏମିତି ମାରିଦେଲ ତା'ପରେ ସୁନିଶ୍ଚିତ ଲେଖିଦେଲ ତା'ପରେ କ'ଣ ଲେଖିବ ନା ସଂସ୍କୃତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାଷାର ଏକତା ଥିଲେ କିଭଳି ଭାବର ଏକତା ସମ୍ଭବ ହୋଇଥାଏ ତାହା ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକଙ୍କ ମତରେ ଭାଷା ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱତନ୍ତ୍ର ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ବର୍ତ୍ତମାନ ମଧ୍ୟ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ କାରଣ ଭାବ ଓ ସଭ୍ୟତାର ମୂଳରେ ଭାଷା ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ତ ପ୍ରସଙ୍ଗଟି ଶିକ୍ଷାମୂଳକ ବା ଏତିକି ତୁମେମାନେ ତାର ଆନ୍ସରଟି ଲେଖିଦେବ ବୁଝିଗଲା ତା'ପରେ ନେକ୍ସଟ ହେବା ତାର ଯେଉଁ କିମ୍ବାର ପ୍ରଶ୍ନଟି ଦେଖ जो थी ले ना अफल पेप्सु बन्धु प्रकृत बन्धु देख क प्रथम अफल लेखिदिइक एम डिदेक लेखिदेला बन्धु नेक्स्ट कन् लेखि देख कि संसिता गद्यांशी प्रकृत बन्धु शीर्षक प्रबन्धु आनित ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରକୃତ ବନ୍ଧୁଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି ତା'ପରେ ନେକ୍ସଟ କ'ଣ ଲେଖିବ ନା ସ୍ୱାର୍ଥପର ବନ୍ଧୁତା ବନ୍ଧୁତାରେ ସଂସାର କଳୁଷିତ ହୋଇଥିଲେ ମଧ୍ୟ ନିଃସ୍ୱାର୍ଥ ବନ୍ଧୁତା ଥିବାର ପ୍ରାବନ୍ଧିକ ସ୍ୱୀକାର କରିଛନ୍ତି କିନ୍ତୁ ଯୁକ୍ତିପୂର୍ଣ୍ଣ ଭାବେ ସେ ମତ ପ୍ରଦାନ କରିଛନ୍ତି ଯେ ନିଃସ୍ୱାର୍ଥୀ ଓ ଅହେତୁକ ବନ୍ଧୁତା ଫଳ କାମନା ବିରହିତ ପରୋପକାର ସଂସାରରେ ବିରଳ ତେବେ ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ ପ୍ରସଙ୍ଗଟି ଯଥାର୍ଥ ଅଟେ ବାସ୍ ଏତିକି ତୁମେ ମାନେ ତାର ଆନ୍ସରଟି ଲେଖିଦେବ ବୁଝିଗଲା ନେକ୍ସଟ ଯିବା ଦୁଇ ନମ୍ବର ସେକେଣ୍ଡ ଆଇର ପ୍ରଶ୍ନ ଦେଖିବା ପ୍ରଶ୍ନଟି ଦେଲା ଦେଖ କ'ଣ ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଚାରୁ କଳା ବଳି ଶୋଭିତ ବେଶା ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପୂର୍ଣ୍ଣ ପ୍ରଦେଶ ଜନନୀ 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 ତ ଏଇଟା ଦେଇଛି ତାର କିମ୍ବାର ପ୍ରଶ୍ନଟି ଦେଇଛି କ'ଣ ନା ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତମ ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ

सरी पुण्य तीर्थ जय पूर्ण प्रदेश जननी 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 जननीक कन् लेखेको प्रथमे कि सुंदर मन्दिर एमि डट डट डाड़ मरिक जननी तापर किखित पद्यांशी बन्दे उत्कल जननी शीर्षक पदहरू आनित आलोच्य प्रसंग कांत काक लक्ष्मीकांत महापात्र उत्कृष्ट कलार देश उत्कल र काुकर् नृत्य संगीत हस्तशिल्प तथा पवित्र तीर्थ क्षेत्र गुडिकर भूयसी प्रशंसा गरिन्छ नेक्सट लेखि

लेखिदल तरुणी डट डट एम हप नेक्स लेखेको कंसित पद्यांशी पाक बधुर उद्बोधन शीर्षक कवितहरू आन्वित आलोच्य प्रसंग प्रसङ्गले कवि कृष्णचंद्र त्रिपाठी पक बधुर असीम त्यागर र वर्णना गरिन्छ नेक्सट लेखेको कत्कल उत्कलर खंडायत वीर म अत्यन्त जोद्धा ले ତେଣୁ ଏହାର ସୌର୍ଯ୍ୟ ଓ ସାମରିକ ବିଭବ ବିଶେଷ ସମୃଦ୍ଧ ଥିଲା ଓଡ଼ିଆ ପାଇକର ସ୍ତ୍ରୀ ଥିଲା ବୀରାଙ୍ଗନା ସେ ପ୍ରିୟତମ ସ୍ୱାମୀଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଜନ୍ମଭୂମିର ସୁରକ୍ଷା ନିମିତ୍ତ ନିଜକୁ ଉତ୍ସର୍ଗ ଉତ୍ସର୍ଗ କରିବାକୁ ପ୍ରେରଣା ଦେଉଥିଲା ତା'ର ଜନ୍ମ ଯେ ତରୁଣୀ ବକ୍ଷର ଆଶ୍ରୟ ନେବା ପାଇଁ ନୁହେଁ ସେ ତାର ସ୍ୱାମୀକୁ ତାହା ସଚେତନ କରାଇ ଦେଉଥିଲା କରାଉଥିଲା प्रसंगटी प्रेरणा प्रद बास एति के आंसर थिला हमर कौन एक नंबर एवं 2 नंबर प्रश्न नेक्स्ट हमर जो रही 3 नंबर 4 नंबर एवं 5 नंबर प्रश्न ताहा हम बहुत शीघ्र नहीं चैनल को बस सब्सक्राइब करके ऑल नोटिफिकेशन को अन कर रखी था जो बेडियो अपलोड करी माने संगे संगे तार माने और माने तुम टेलीग्राम चेल एपर्जन होना मु तळे डिस्क्रिप्शन बॉक्स रे टेलीग्राम रिंक देदेती तुम्हें से टेलीग्राम हे जिवो Thank you for watching. Bye bye.